जय जगन्नाथ साहब माने केमती अछंदी आशा करछि आपण माने सब भलर थिए। तो गाइस आपण माने तो जानि छंदी 2022 सरीबा को बस जे 2023 आसु अछि। तो एबे जानि छंदी आपण माने जे चारियाड एबे भुजी भातर माहौल। तो प्रतिवर्ष पड़ी आम ए वर्ष भी जिम रे भुजी आयोजन होई छि। तो समस्त जिम मेंबर मिसी भुजी करछंदी। तो गाइस फुल मजा हब मस्ती हब एवं बहुत सारा चैलेंज भी अछि सेठी हमरो एटा हब पतिता पावन फार्म हाउस रे। तो गाइस चलंतु जीबा फुल मस्त हो। तो वीडियो टिकि तो गाइस एटा आयुष आसलानी रे हमें जिबो वर्तमान पता नाम जिबो आज हम बजे टिकि चार हम सर फोन होजु कोठी जीबा अच्छा जीबा दे दे अपने दे गाइस चलंतु जीबा आगु कोन हो अपन देखिबी। महोत्सव तो स्टेडियम रे बहुत बढ़िया रे स्टेडियम रे तो बहुत भितर को तो चलो। तो आ गए इम्पोर्टेंट कथा धीरे गल तो गोटे इम्पोर्टेंट कथा गाइस जदि आपण मैंने जल्दी जल्दी 300 सब्सक्राइबर आम कम्प्लीट कर दौरान तो मुझे जिम रो फुल रिव्यू वीडियो आपण मानक देखेबी आम जिम रे केमती कौन अच्छी सब जिनस आमती कौन हूँ क्लास टाइम टेबल एंड सब आप देखेबी। तो जल्दी जल्दी 300 सब्सक्राइबर कम्प्लीट कर दिखाँ गाइस चलंतु जीबा। तो गाइस रास्ता हमें जानि नथिलु तो अधा घंटे पर आसिक जानि जे हम एपट रास्ता हाउ गाइस चलंतु जीबा देखिया कौन कौन हो जाए आप देखेबी। गाइस ये पर कटाकटी चलती आम सौम्य भाई भी कटा लग जाती कौ काटु पिज काटुच काटुच ना हेड़े उंडुच ये आम सार मैंने भी सब लग जा भाई तो गाइस गाइस रही जाए बढ़िया जगह पूरा टोटल फार्म हाउस देखी जदि वीडियो टी पसंद लगी प्लीज गोटे लाइक करेंगे चैनल को सब्सक्राइब कर जिते शीघ्र आप सब्सक्राइबर कम्प्लीट करेंगे सेते शीघ्र आपण मानक आम जिम रिडियोटा आसव भाई चलतु आगे कौन हो आप देखेबी बर्षा आसे कौन करते पैसा नौ कहीं तुम फिल्म कर राग भी तुम पाखक जापर देख कड़े चली
ହଁ ନହେଲେ ଗୋଟେ ଗୀତଟେ ମାରିଦେଲା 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 ରେ ସେମ ଅଡେଇ ଅକ୍ଷର ଦେଖି ଆଉ ଟିକେ ଗୋଟେ ହିନ୍ଦୀ ଗୀତ ଅସ୍କେ କୁମାର ର ନାଇଁ ନାଇଁ ସମାନ ଦିଲ ଦିବାନ ଢୁଣ୍ଡୁତା ଲଡ଼କି କନ ହେବ କନ ହେ ଜାଣିତା ସିଙ୍ଗର ଅଫ୍ ଦ ଆୱାର୍ଡ ପାଇବ କହିଥିଲ ରାଧାକୃଷ୍ଣ କଣ ହେଲା ଆଉ କଣ ହେଇଛି ଘଟଣା କୁହ କୁହ ଟିକେ ଆମ ଅଡିଏନ୍ସ ଶୁଣିବେ ଗନ୍ଧରେ ବସିଲ ଭୋଜି କରି ଯାଇଛୁ ଆଜି ଏନ୍ଜୟ କରାହବ ଭୋଜି ଦିନ ଆଗ ଏନ୍ଜୟ କରିକି ଖା ପିଅ କରିକି ନିଧୁମ କରିକି ଡିଜେ ବାଜିବ ନାଚ ଧମକା କରିକି ଚାଲିବ ଦେଖନ୍ତୁ ବଢିଆ ହେଇଛି ଘର ବି ପଡିଛି ଫୁଲ ଅଛି ତ ଆମେ ଟିକେ ପିଇବା ବର୍ତ୍ତମାନ ଟେଷ୍ଟ କରିବା କେମିତି ହେଇଛି ଆମେ ତ ପରିବା କାଟିଥିଲୁ ରେଟ୍ ଦେଖିପାରୁଛନ୍ତି ତ ଟେଷ୍ଟ କରିକି କହୁଛି କେମିତି ହେଇଛି ବଢିଆ ଲାଗୁଛି ଗାଇ ଭେରି ହେଲ୍ଦି ଆଣ୍ଡ ବଢିଆ ଲାଗିବ ଦେହ ପାଇଁ ଭଲ ବଢିଆ ଚାଲନ୍ତୁ ଆଗକୁ କଣ ହବ ଦେଖେଇବି ଭାଇ ସୁଲିଆରେ ମୋର ଆସୁଛି ଚିକେନ ନେବାକୁ ସୁଲିଆ ଟିକେ କଣ କହିବ ହଁ ହଁ ଚିକେନ
ଚିକେନ ଯିବ ଏଠି ଚିକେନ ଯାଉଛି ଆମର ସେଠି ଚିକେନ ଆସିଛି ଆମେ ଚାଲିଲୁ ପ୍ରବଳ ଅଛି ନା 36 କିଲୋ 38 କିଲୋ ଗାଇସ୍ ଜୁସ୍ ପରେ ବର୍ତ୍ତମାନ ଏବେ ସୁପ୍ ହେଇଛି ଆମର ଏଠି ସବୁ ସୁପ୍ ପିଉଛନ୍ତି ଏପଟେ ଦେଖୁଛନ୍ତି ଆପଣ ଆମେ ମେସା ଏକୁଟିଆ ବସିକି ଜୁସ୍ ପିଉଛନ୍ତି ସେଇଠୁ ଆୟୁଷ ଆସୁଛି ଧରି ଧରି ସତେନ୍ତି କଣ୍ଡର ଧରି ଆସୁଛି ଡରି ଆସୁଛି ପିଲାଟା ଆଉ କିଛି କଥା ନାହିଁ ଆମେ ଚାଲନ୍ତୁ ପିଇବା ଭୋଜି ରନ୍ଧାରନ୍ଧି ଚାଲିଛି ସରିବା ଅବସ୍ଥା ଉପରେ ଅଛି ଧନ୍ୟବାଦ ବହୁତ ଚ୍ୟାଲେଞ୍ଜ ବି ହବ ପ୍ଲାଙ୍କ ପୁସକ୍ସ ସବୁ ହବ ଆଉ ଗାଇ ସବୁ ମେମ୍ବର ମାନେ ଆସିଗଲେଣି ଏଠି ଦେଖନ୍ତୁ ଆମର ଜଣେ ଅଛନ୍ତି ବରିଷ୍ଠ ମେମ୍ବର ଆମର ଗଲା ଦେଖ ମୁହଁଟା ହଁ ସାମ୍ନାରେ ବି ଦେଖେଇ ଦଉଛି ଆପଣମାନଙ୍କୁ ଗାଇସ୍ ଗାଇଜ୍ ଏଠି ଦେଖନ୍ତୁ ଗାଇଜ୍ ଏଠି ଦେଖନ୍ତୁ ସମସ୍ତେ ଆସିଲେଣି ଏଠି ଅଲ୍ ମେମ୍ବର ସବୁ ପଳେଇ ଆସିଲେଣି ଏଠି ତ ମ୍ୟୁଜିକ୍ ଚେୟାର ଖେଳ ହବ ଗାଇସ୍ ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ବହୁତ ବଢିଆ ମଜା ହବ ମ୍ୟୁଜିକ୍ ଚେୟାର ପରେ ଡ୍ୟାନ୍ସ ହବ ଡ୍ୟାନ୍ସ ପରେ ବହୁତ ବହୁତ କିଛି କାର୍ଯ୍ୟକ୍ରମ ଅଛି ଗାଇସ୍ ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି ଆଉ ଏପଟେ ଅନ୍ୟ କାହାର ଗୋଟେ ଭୋଜି ଚାଲିଛି ଏଠି ଭୋଜିର ମାହୋଲ ପୁରା ଗରମ ଅଛି ଚାରିଆଡ଼େ ଏଠି ଭୋଜି ଚାଲିଛି ଗାଇସ୍ ଚାଲନ୍ତୁ ଗାଇସ୍ ସୁଲିଆରୁ ମୋର ଟିକେ କାମରେ ଯାଇଥିଲୁ ଆସିଲା ଆସିକି ସବୁ କାମ ସେ ସରିବୁ ମେସାଇ ଭାଇ ଆମେ ବସିକି ମୁଁ ଗୋଟେ ମିଟିଂ କରୁଛି ବସିକି ତ ସବୁ ଚ୍ୟାଲେଞ୍ଜ ଫାଲେଞ୍ଜ ସବୁ ସରିଯାଇଛି ଆମେ ଆସିଲା ଆସିକି ତ ଭାଇ କିଛି କଥା ନାହିଁ ଏଠି ସବୁ ରେଡି ସବୁ ଖିଆ ପିଆ ଚାଲିଲାଣି ଆପଣମାନଙ୍କୁ ଯାଇକି ଦେଖେଇ ଦଉଛି ନାଇଁ ଦେଖିବ ଯ ସବୁ ଖିଆ ପିଆ ଚାଲିଛି ଗାଇସ୍ ଚାଲନ୍ତୁ ଯିବା ହଗି ଦେଇଛି କିରେ କାଉଟେ ହେ ଚିଚି ଚିଚି ଘୋଡ଼ା ମାନେ ସୁଜୁରେ ଭଗବାନ କି କଥା ଗୁଡା ଗାଇବୁସ୍ ଭଳିଆ ମା କଣ ହଉଛି କଣ ହଉଛି ଆଉ ବଢିଆ ତ ବାସ୍ନା ହବ କାହାକୁ ଗୋଟେ ବଢିଆ ବାସ୍ନା ହବ ଗରମ ଗରମ ହଁ ରେଡି ରେଡି ହଁ ଟିକେ ଇଧରେ ଚାଟିଦେ ଗାଇସ୍ ଆମେ ବର୍ତ୍ତମାନ ଖାଇବାକୁ ଯାଉଛୁ ଖାଇବୁ ଆମେ ବର୍ତ୍ତମାନ ଖଲି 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 ଆଣ ଆମେ ଯିବା ଆଣିବା ଆଗୁଆ ଆଗୁଆ ନା କି ଆଗୁଆ ଖାଉଛୁ ରେଡି କାନ୍ଦା ଏସ୍ ଜଣେ ଭାଇ ଆମକୁ ସାହାଯ୍ୟ କରିକି ଜଣେ ଖଲି ଟାଣିକି ଦେଇଦେଲେ ତ ଆମେ ଯିବା ଡାଇରେକ୍ଟ ଖାଇବା ଯାଇକି ଆଉ କଣ କରିବା
ଆମର ସବୁ କାର୍ଯ୍ୟକ୍ରମ ଦିନର ସରିଯାଇଛି। ଦେଖନ୍ତୁ ସବୁ ଆସିଲେଣି ପଛରେ। ଗାଇଜ୍ ଆମେ ଚାଲିଲୁ ବର୍ତ୍ତମାନ, ସବୁ ସନ୍ଧ୍ୟା ବି ହେଇଗଲାଣି। ତ ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିଲେ ପ୍ଲିଜ୍ ଗୋଟେ ଲାଇକ୍ ଏବଂ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଗାଇଜ୍ ଦେଖା ହେବ ଏକ ପୁଣି ନୂଆ ଏକ ଭିଡ଼ିଓରେ। ତ ସେଇ ସେତେ ପର୍ଯ୍ୟନ୍ତ ବାଏ ବାଏ।